ମୋ ନାଁ ହେଉଛି ରଞ୍ଜିତ ମଲ୍ଲିକ। ଆଉ ମୁଁ କାଲି ଅର୍ଜେଣ୍ଟ କାମରେ ରୂପାଲି ଛକ କତିରେ ଗାଡ଼ିଟା ରଖିକି ଗଲି କାମ କରିବାକୁ। ଗାଡ଼ି ଆସିକି ଦେଖିଲା ବେଳକୁ ଗାଡ଼ିଟା ନାହିଁ, ଗୋଟେ ଚୋର ଆସିକି ଗାଡ଼ିରେ ଫୁଟେଜରେ ଦେଖିଲୁ, ଫୁଟେଜରେ ଦେଖିଲା ବେଳକୁ ସିସିଟିଭିର ଫୁଟେଜରେ ଦେଖିବା ବେଳକୁ ସିଏ ହେଉଛି ଗାଡ଼ି ଖୋଲିକି ଗାଡ଼ି ନେଇକି ଯାଉଛି ଡିଟେଲ ଦେଖାଯାଉଛି ସବୁ। ଆଉ ଥାନାରେ ଆସିକି ଏଫଆଇଆର ଦେଲୁ, ଆମ ଗାଡ଼ିଟା ଚୋରି ହେଇଯାଇଛି। ଥାନାବାଲା କହିଲେ ଆମେ ଦେଖୁଛୁ, ଆଉ ସେଇଟାକୁ ଆମେ ପ୍ରୋସେସନରେ ଅଛୁ, ଖୋଜିକି ଆପଣଙ୍କ ଗାଡ଼ିଟା କେମିତି କ'ଣ ଜଲ୍ଦି ପ୍ରୋସେସନରେ କରିବୁ। କୋଉ ସମୟରେ ଆପଣଙ୍କ ଗାଡ଼ିଟା ଚୋରି ହେଲା, ଗାଡ଼ି ନମ୍ବର କ'ଣ କେତେ ଥିଲା? ହଁ, ଲାଲ କଲର ଗାଡ଼ି, ଗାଡ଼ି ହେଉଛି ଓଡି 33E 82 16 ଗାଡ଼ିର ନମ୍ବରଟା ହେଉଛି ମୋ ଲାଲ କଲର ଗାଡ଼ିଟା ଏଚ୍ଏପି ଡିଲେକ୍ସ, ଏଟା ହେଉଛି 11:56 ଭିତରେ ଦିନରେ ଆଜ୍ଞା ସେମାନେ ଭାବିବେ, ସେମାନେ ଏଇଭଳିଆ ଆମର ପଳେଇଲେ ଆମେ ବି ଗରିବ ଲୋକ, ଆମେ ବି କୋଉଠି କାମ କଲେ ବି ଖାଇବୁ ଇଏ କରିବୁ, ଗାଡ଼ି ଖଣ୍ଡେ ଆମେ ବହୁତ ମୁସ୍କିଲରେ କିଣିଛୁ ଗାଡ଼ି, ଆଉ ଗାଡ଼ି ଆମେ କିଣିପାରିବୁ? ଆଉ ଏତିକି ଦୟା କରୁଛି ବା ସାର୍ ମାନଙ୍କର କେମିତି କଣ ଦୟାରେ ଆମକୁ ଗାଡ଼ିଟାକୁ ଫେରସ୍ତ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।